ନମସ୍କାର ଓଡ଼ିଆ ବିଦ୍ୟାଳୟରେ ଆପଣଙ୍କୁ ସ୍ୱାଗତ ଆସନ୍ତୁ ଜାଣିବା ଆଜି ରବିବାର ସନ୍ଧ୍ୟାର ସମସ୍ତ ନ୍ୟୁଜ୍ ହେଡ଼୍ଲାଇନ୍ସ ଖ୍ୟାତନାମା ଓଡ଼ିଆ ସାହିତ୍ୟିକ ପଣ୍ଡିତ ଅନ୍ତର୍ଜ୍ୟାମୀ ମିଶ୍ରଙ୍କୁ ସମ୍ବର୍ଦ୍ଧିତ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓଡ଼ିଶା ହାଇକୋର୍ଟ ରାଜ୍ୟରେ ଦଶଟି ଜିଲ୍ଲାରେ ଆରମ୍ଭ ହୋଇଥିବା ଭର୍ଚୁଆଲ୍ ହାଇକୋର୍ଟ ପାଇଁ ଏସ୍ଓ ପି ସହ ଗାଇଡ଼ଲାଇନ୍ ଜାରି କରିଛନ୍ତି ବେଦାନ୍ତ ଲାଞ୍ଜିଗଡ଼କୁ ଗୋଲ୍ଡେନ୍ ପିକକ୍ ପୁରସ୍କାର ରିଲାଏନ୍ସ ଜୁଏଲ୍ରେ ଏଲିଲାଙ୍କ ଡ୍ରିମ୍ ଡାଇମଣ୍ଡ ଟୁର୍ ଅଫ୍ ଓଡ଼ିଶା ଏସିଆର ସର୍ବବୃହତ୍ ହେଲିକପ୍ଟର ଫ୍ୟାକ୍ଟ୍ରି ପ୍ରସ୍ତୁତ ଛଅରେ ରାଷ୍ଟ୍ରଙ୍କୁ ଉତ୍ସର୍ଗ କରିବେ ପ୍ରଧାନମନ୍ତ୍ରୀ ମୋଦି କର୍ଣ୍ଣାଟକ ଦୁଇ ଦଶମିକ ପାଞ୍ଚ ଲକ୍ଷ କୋଟି ଟଙ୍କାର ଋଣ କରିଛନ୍ତି ଗୌତମ ଆଦାନୀ ଏଲ୍ଆଇସି ସମେତ ଏସ୍ ବି ଆଇ ଆକ୍ସିସ୍ ବ୍ୟାଙ୍କ ପିଏନ୍ ବି ଭଳି ଦେଶରେ ପ୍ରମୁଖ ବ୍ୟାଙ୍କ ସାମିଲ ଧନୀଙ୍କ ଟପ୍ ଟ୍ୱେଣ୍ଟି ଲିଷ୍ଟରୁ ବିଦା ହେଲେ ଆଦାନୀ ଆଦାନୀ ଗ୍ରୁପ୍ରେ ଜାଲିଆତି ହୋଇଥିବା ଅଭିଯୋଗ କରିଥିବା ଆମେରିକୀୟ ସଂସ୍ଥା ହିଣ୍ଡେନବର୍ଗ ରିସର୍ଚ୍ଚ ଏବଂ ଏହାର ପ୍ରତିଷ୍ଠାତା ନାଥନ୍ ଆଣ୍ଡରସନ୍ଙ୍କ ବିରୁଦ୍ଧରେ ସୁପ୍ରିମକୋର୍ଟରେ ଏକ ଜନସ୍ୱାର୍ଥ ମାମଲା ରୁଜୁ ହୋଇଛି ଆଦାନୀ ମାମଲାରେ ଦେଶର ଛବି ପ୍ରଭାବିତ ହୋଇନାହିଁ ଫାଇନାନ୍ସ ମିନିଷ୍ଟର ନିର୍ମଳା ସୀତାରମଣ ଘରୋଇ ଅଶୋଧିତ ତୈଳ ଉପରେ ବଢ଼ିଲା ଅପ୍ରତ୍ୟାଶିତ ଲାଭ ଟିକସ ଦରଦାମ ନିୟନ୍ତ୍ରଣ ଚିନ୍ତା ପୁଣି ରେପୁ ରେଟ୍ ବଢ଼ାଇବ ଆର୍ବିଆଇ ୟାନି ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ସେଣ୍ଟ୍ରାଲ୍ ବ୍ୟାଙ୍କ୍ ଅଫ୍ ଇଣ୍ଡିଆରେ ଖାଲି ପଡ଼ିଛି ଦୁଇଶହ ପଚାଶ ମ୍ୟାନେଜର ପଦବୀ ଗ୍ରାଜୁଏସନ୍ କରିଥିବା ଜରୁରୀ ବିଷାକ୍ତ ଆଇଡ୍ରଭ୍ ମାମଲା ବିଳମ୍ବିତ ରାତିରେ ଚେନ୍ନାଇସ୍ଥିତ କମ୍ପାନୀରେ ଖାନତାଲାସ ଆର୍ଟିଫିସିଆଲ୍ ଟିୟର୍ସ ଜାନୁଆରୀରେ ଚାକିରି ହରାଇଛନ୍ତି ଏକ ଲକ୍ଷ ଟେକ୍ କର୍ମଚାରୀ ଭାରତ ରିପୋର୍ଟ ସ୍କୁଡ଼ା ଏନ୍ଆଇକ୍ୟୁରେ ଆର୍ଏସ୍ଆଇଭି ଏସ୍ୟୁଭି ଗିନିଜ୍ ୱାର୍ଲଡ ରେକର୍ଡ଼ ଦେଶରେ ଅଟୋମୋବାଇଲ୍ ଶିଳ୍ପ କ୍ଷେତ୍ରରେ ବ୍ୟାପକ ଅଭିବୃଦ୍ଧି ଦେଖାଦେଇଛି ଏପରିକି ଅଟୋମୋବାଇଲ୍ସ ରପ୍ତାନୀ ହାର ଦୁଇହଜାର ଏକୋଇଶ ବାଇଶରେ ପ୍ରାୟ ଛତିଶ ପରସେଣ୍ଟ ବୃଦ୍ଧି ଘଟିଛି ଭୋଡା ଆଇଡ଼ିଆର କେନ୍ଦ୍ର ସରକାର ଏବେ ବଡ଼ ଅଂଶଧନ ଧାରକ ଦଶ ଟଙ୍କା ମୂଲ୍ୟରେ ବିକ୍ରି ହେଲା କମ୍ପାନୀର ସେୟାର ପୂର୍ବବର୍ଷ ତୁଳନାରେ ଦେଶରେ ସାମଗ୍ରିକ କୋଇଲା ଉତ୍ପାଦନ ବାର ଦଶମିକ ନଅ ଚାରି ପ୍ରତିଶତ ବୃଦ୍ଧି ହୋଇ ଅଣାନବେ ଦଶମିକ ନଅ ଛଅ ମିଲିୟନ୍ ଟନ୍ରେ ପହଞ୍ଚିଛି ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ପକ୍ଷରୁ ଚଳିତ ଆର୍ଥିକ ବର୍ଷର ତୃତୀୟ ତ୍ରୈମାସିକ ଫଳାଫଳ ସମ୍ପର୍କରେ ଘୋଷଣା କରାଯାଇଛି ପ୍ରଫିଟ୍ ହୋଇଛି ଚୀନ୍ ଉପରେ ବଡ଼ କାର୍ଯ୍ୟାନୁଷ୍ଠାନ ପ୍ରସ୍ତୁତ ହେଉଛନ୍ତି ସରକାର ଶହେ ଅଠତିରିଶ ବ୍ୟାଟିଂ ଆପ୍ ଚଉରାନବେ ଲୁନ୍ ଆପ୍ ଉପରେ ଲାଗିବ ପ୍ରତିବନ୍ଧକ ପାକିସ୍ତାନର ପୂର୍ବତନ ରାଷ୍ଟ୍ରପତି ପରଭେଜ ମୁସାରଫଙ୍କ ପରଲୁକ୍ ଅନେକ ଧରି ଅନେକ ଦିନ ଧରି ଥିଲେ ଅସୁସ୍ଥ ମାଧୁରୀ ହେଲେ ମୁଥୁଟ୍ ଫାଇନାନ୍ସର ବ୍ରାଣ୍ଡ ଆମ୍ବାସେଡର୍